ଗୁରୁର୍ବ୍ରହ୍ମା ଗୁରୁବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଆଧ୍ୟାତ୍ମିକ ସାଧକମାନେ, ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ପ୍ରଣାମ। ଆଜି ଆମେ କେବଳ ଜଣେ ବ୍ୟକ୍ତିଙ୍କୁ ସମ୍ମାନ କରୁନାହୁଁ, ଆମେ ସେହି ଗୁରୁତତ୍ଵକୁ ପ୍ରଣାମ କରୁଛୁ, ଯିଏ ଅଜ୍ଞାନର ଅନ୍ଧକାରରୁ ଆମକୁ ଜ୍ଞାନର ଆଲୋକକୁ ନେଇଯାଆନ୍ତି। ଗୁ ଅର୍ଥର ଅନ୍ଧକାର, ରୁ ଅର୍ଥର ଆଲୋକ, ଅର୍ଥାତ୍ ଯିଏ ଅଜ୍ଞାନକୁ ଦୂର କରି ଜ୍ଞାନର ପ୍ରଦୀପ ପ୍ରଜ୍ୱଳିତ କରିଥାନ୍ତି, ତାଙ୍କୁ ଆମେ ଗୁରୁ ବୋଲି ସମ୍ବୋଧନ କରିଥାନ୍ତି। ଆଜି ପବିତ୍ର ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ବୋଲି ଖ୍ୟାତ। ମହର୍ଷି ବେଦବ୍ୟାସ ଚାରି ବେଦକୁ ସଂକଳନ କରିଥିଲେ, 18 ପୁରାଣ, ବ୍ରହ୍ମସୂତ୍ର ଏବଂ ମହାଭାରତର ରଚନା କରିଥିଲେ। ଶ୍ରୀମଦ୍ ଭଗବତ ମହାପୁରାଣ ମାଧ୍ୟମରେ ସେ ଭକ୍ତିର ସର୍ବୋଚ୍ଚ ପଥକୁ ସମଗ୍ର ବିଶ୍ୱ ସମ୍ମୁଖରେ ପ୍ରକାଶ କରିଥିଲେ। ସେଥିପାଇଁ ସମସ୍ତେ ଗୁରୁ ପରମ୍ପରାର ଆଦି ଆଚାର୍ଯ୍ୟ ଭାବରେ ତାଙ୍କୁ ସ୍ମରଣ କରାଯାଇଥାଏ ଏହି ଦିନକୁ। ଶ୍ରୀମଦ୍ ଭଗବତ ଗୀତାରେ ଗୁରୁଙ୍କର ସ୍ଥାନ, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନଂ ଜ୍ଞାନିନସ୍ତତ୍ତ୍ୱ ଦର୍ଶିନଃ। ଅର୍ଥାତ୍ ନମ୍ରତା, ପ୍ରଶ୍ନ ଏବଂ ସେବା ଭାବରେ ତତ୍ତ୍ୱଦର୍ଶୀ ଗୁରୁଙ୍କୁ ପାଖକୁ ଯାଅ, ସେମାନେ ତୁମକୁ ସତ୍ୟ ଜ୍ଞାନ ପ୍ରଦାନ କରିପାରିବେ। ଏହି ସକଳ ଶ୍ଲୋକରେ ଆମେ ତିନୋଟି ଅର୍ଥକୁ ମୁଖ୍ୟ ଭାବରେ ବୁଝିପାରିବା: ବିନୟ, ଜିଜ୍ଞାସା ଏବଂ ସେବା। ଉପନିଷଦର ବାର୍ତ୍ତା କ'ଣ ରହୁଛି? ମଣ୍ଡୁକ ଉପନିଷଦର, ତଦ୍ଧି ଜ୍ଞାନାର୍ଥ ସଂ ଗୁରୁମେବାଭିଗଚ୍ଛେତ୍। ଅର୍ଥାତ୍ ପରମ ସତ୍ୟକୁ ଜାଣିବା ପାଇଁ ନିଶ୍ଚିତ ଗୁରୁଙ୍କ ଶରଣ ନେବା ନିହାତି ଆବଶ୍ୟକ ଅଟେ। ଆଧ୍ୟାତ୍ମିକ ପଥରେ ପୁସ୍ତକ ଭିତରେ ଯେତିକି ବିଦ୍ୟା ଥାଏ, ଗୁରୁଙ୍କ ପାଖରୁ ବହୁତ ଅଧିକ ଅର୍ଥ, ଯାହା ପ୍ରାକ୍ଟିକାଲି ଆମେ ଲିଭେଇଥାନ୍ତି, ତାହା ଶିକ୍ଷା ମିଳିଥାଏ। ଶ୍ରୀମଦ୍ ଭଗବତ ଗୀତାର ଭଗବତର ଦୃଷ୍ଟିକୋଣରୁ ଶ୍ରୀମଦ୍ ଭଗବତରେ କୁହାଯାଇଛି ଯେ ଗୁରୁଙ୍କ କୃପା ବିନା ଭଗବାନଙ୍କର ଅନୁଭୂତି ସହଜ ନୁହେଁ। ତେବେ ଗୁରୁ କେବଳ ଜ୍ଞାନ ଦିଅନ୍ତି ନାହିଁ, ସେ ଶିଷ୍ୟର ଭିତରେ ଲୁଚିଥିବା ଦିବ୍ୟ ଶକ୍ତିକୁ ଜାଗ୍ରତ କରାଇଥାନ୍ତି। ସେ ଶିଷ୍ୟଙ୍କୁ ବାହ୍ୟ ଜଗତରୁ ଅନ୍ତର୍ମୁଖୀ ଯାତ୍ରା କରିବାର ପ୍ରେରଣା ଦେଇଥାନ୍ତି। ଶ୍ରୀ ଜଗନ୍ନାଥ ଦର୍ଶନ ଗୁରୁତତ୍ଵରେ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଗୁରୁ କେବଳ ଜଣେ ଶିକ୍ଷକ ନୁହନ୍ତି, ସେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପ୍ରେମର ଏକ ସେତୁ ବୋଲି ବ୍ୟାଖ୍ୟା କରାଯାଇଛି। ଭକ୍ତି, ବିନୟ, ସେବା ଓ ସମର୍ପଣ, ଏହି ଚାରୋଟି ହେଉଛି ଚାରୋଟି ସ୍ତମ୍ଭ। ଭକ୍ତି, ବିନୟ, ସେବା ଓ ସମର୍ପଣ। ଗୁରୁ ଶିଷ୍ୟ ସମ୍ପର୍କ ଗଢ଼ି ଉଠେ। ଗୁରୁଙ୍କ ଉପଦେଶକୁ ଜୀବନରେ ଧାରଣ କରିବା ହିଁ ପ୍ରକୃତ ଗୁରୁ ଶିକ୍ଷା। ତେଣୁ ଗୁରୁ ପୂର୍ଣ୍ଣିମାରେ ଆମେ କ'ଣ କରିବା ନିହାତି ଆବଶ୍ୟକ? ଗୁରୁଙ୍କର ଚରଣ ଧୌତ କରିବା ବା ଗୁରୁଙ୍କର ଚରଣରେ ପ୍ରଣାମ, ଗୁରୁଙ୍କ ଉପଦେଶକୁ ଜୀବନରେ ପାଳନ କରିବାର ସଂକଳ୍ପ ନେବା, ଜପ, ଧ୍ୟାନ ଓ ସ୍ୱାଧ୍ୟାୟ ପାଇଁ ସମୟ ଦିଅନ୍ତୁ। ଅହଙ୍କାର, କ୍ରୋଧ, ଈର୍ଷା ଓ ନକାରାତ୍ମକ ତ୍ୟାଗ କରି ଦୟା, କ୍ଷମା ଓ ପ୍ରେମକୁ ଗ୍ରହଣ କରିବା। ନିଜ ଜୀବନକୁ ଏପରି କରନ୍ତୁ, ଯେମିତି ଗୁରୁଙ୍କ ଶିକ୍ଷା ଆପଣଙ୍କର ଆଚରଣରେ ପ୍ରକାଶ ପାଇପାରୁଥିବ। ପ୍ରିୟ ସାଧକମାନେ, ଗୁରୁ ପୂର୍ଣ୍ଣିମା କେବଳ ଏକ ପର୍ବ ନୁହେଁ, ଏହା ଆତ୍ମ ପରିବର୍ତ୍ତନର ଦିନ। ଆଜି ଆମେ ନିଜକୁ ପରିବର୍ତ୍ତନ କରିବାର ସୁଯୋଗ ମିଳିଛି। ମୁଁ କି ଗୁରୁଙ୍କ ଶିକ୍ଷା ଅନୁଯାୟୀ ଜୀବନ ବିତାଇ ପାରୁଛି? ମୋର ଭିତରେ ଅହଙ୍କାର ଅଛି କି ନା ଅହଙ୍କାର କମୁଛି କି? ମୋ ଜୀବନରେ ପ୍ରେମ, ସେବା ଓ କରୁଣା ବଢ଼ିଛି କି? ଏହି ସବୁ ଜିନିଷ ଯଦି ଆପଣଙ୍କ ପାଖରେ କିଛି ପରିବର୍ତ୍ତନ ଆସିଛି, ତାହେଲେ ଏ ଦିନର ମହତ୍ଵ ଆପଣ ନିଶ୍ଚିତ ବୁଝିପାରିବେ। ଯଦି ଏହି ପ୍ରଶ୍ନର ଉତ୍ତର ହଁ ହୁଏ, ତେବେ ସେଇ ହେଉଛନ୍ତି ପ୍ରକୃତ ଗୁରୁ ପୂର୍ଣ୍ଣିମାର ସାଧନା ବା ଗୁରୁ ପୂର୍ଣ୍ଣିମାର ସାର୍ଥକତା। ଆସନ୍ତୁ ସମସ୍ତେ ଏକା ସାଥିରେ ପ୍ରାର୍ଥନା କରିବା। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟୀ, ମୃତ୍ୟୋର୍ମା ଅମୃତଗମୟୀ। ହେ ପରମାତ୍ମା, ଆମକୁ ଅସତ୍ୟରୁ ସତ୍ୟକୁ, ଅନ୍ଧକାରରୁ ଆଲୋକକୁ ଏବଂ ମୃତ୍ୟୁରୁ ଅମୃତ ତତ୍ତ୍ୱକୁ ପଥକୁ ନେଇ ଚାଲନ୍ତୁ। ଜୟ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ।